ଆଜି ସନ୍ଧ୍ୟାବେଳେ ସାଙ୍ଗମାନେ ଚିକେନ ଖାଇବାକୁ ପଡିଲା। ହବ କିଛି ଏମିତି ସାଙ୍ଗମାନେ ସକାଳୁ ସକାଳୁ ଉଠିଲି, ମିନି ବ୍ଲଗ ଟି ଷ୍ଟାର୍ଟ କଲି କ୍ୟାମେରା ଧରିକି। ତ ସାଙ୍ଗମାନେ ଦେଖିପାରୁଥିବେ ମାମି ମୋର ଆସିକି ଏଠି ଧୂପ ଦଉଛନ୍ତି। ମା ଆମର ଧୂପ ଦେଲା ପରେ ମା ମତେ କିଛି ପଇସା ମାଗିଥିଲା। ଦେଖୁନା ମା ପୁଅକୁ ପଇସା ମାଗିବ କିଏ ମାଗିବ। ତ ସାଙ୍ଗମାନେ ମା କୁ ପଇସା ଦେଲି, ମା ଯାଇକି ମୁଢି ଆଣିଥିଲା। ଆଉ ସକାଳ 12ଟା ଟାଇମ ହେଇଯାଇଛି, ଆମ ଘରେ ହେଇଛି ମଟନ ଭାତ। ଆଉ ମଟନ ଭାତ ମା ମତେ ବାଢିକି ଦଉଛି, ଯେହେତୁ ମୋର କେହି ମାଣ୍ଡୁ ନାହିଁ। ତ ମା ମତେ ବାଢିକି ଦଉଛି ମଟନ ଭାତ ଖାଇସାରିଲା ପରେ ମତେ ଟିକେ ଗ୍ୟାସ୍ ହେଇଗଲା। ତ ଆସିକି ଦୋକାନରେ ଟିକେ କୋକା କୋଲାର ରିମଝିମ୍ ଜିରା ପିଇଥିଲି, ଯାହାର ଟେଷ୍ଟ ଫୁଲ ବୋବାଲ ଥିଲା। ଆଉ ଏବେ ସନ୍ଧ୍ୟାବେଳେ ଟାଇମ ହେଇଯାଇଛି 7ଟା। ଆଉ 7ଟା ବେଳେ ମାଲିକ ମୋ ସାଙ୍ଗ ଆଉ ମୁଁ ବାହାରି ପଡିଥିଲୁ ଗୋଟେ ବହୁତ ବଢିଆ ଲୋକେସନରେ, ଯୋଉଠିକି ମିଳୁଛି ମାତ୍ର 35 ଟଙ୍କାରେ ଚିକେନ ପକୋଡା। କିନ୍ତୁ ସେଠି ଗହଳି ଦେଖି ଆମେ ସେଠି ଖାଇ ନଥିଲୁ, ଆମେ ନେଇକି ଆସିଥିଲୁ। ଆଉ ଛୋଟ ଛୋଟ ପିସ୍ 35 ଟଙ୍କାରେ 6 ପିସ୍ ବୋଲ ବୋବାଲ। ତ ଟେଷ୍ଟ ଥିଲା ବହୁତ ହି ଖତରନାକ। 10 ରୁ 8.5 ଦେବି ରେଟିଂ। ମିନି ବ୍ଲଗ ଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ। ଦେଖା ହବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡିଓରେ।